ଯେଉଁ ଅବିନାଶୀ ଈଶ୍ୱର ନିଜ ଖୁସି ନିମନ୍ତେ ଏହି ଜଗତକୁ ଗଢ଼ନ୍ତି, ପାଳନ୍ତି ଆଉ ନଷ୍ଟ ବି କରିଦିଅନ୍ତି, ଏହା ହେଉଛି ସେହି ପ୍ରଭୁଙ୍କର ଏକ ଖେଳ ମାତ୍ର। ସେ ଚରାଚର ଜଗତକୁ ଦଣ୍ଡ କିମ୍ବା ପୁରସ୍କାର ଦେବାକୁ ସମର୍ଥ। ଭାଗ୍ୟ ଯଦି ଅନୁକୂଳ ତେବେ ରାସ୍ତାରେ ଖସି ପଡ଼ିଥିବା ବସ୍ତୁ ମଧ୍ୟ ସେହିପରି ପଡ଼ି ରହେ, କିନ୍ତୁ ଭାଗ୍ୟ ପ୍ରତିକୂଳ ହୋଇଗଲେ ଗନ୍ତାଘରେ ସାଇତି ରଖିଥିବା ବସ୍ତୁ ମଧ୍ୟ ହଜିଯାଏ। ଏହି ସାହା ଭରସା ନଥିଲେ ମଧ୍ୟ ଦୈବର ଦୟା ଦୃଷ୍ଟି ରହିଥିଲେ ଜୀବ ଘୋର ବନରେ ବି ବହୁଦିନ ବଞ୍ଚି ରହେ, କିନ୍ତୁ ଦୈବ ବିପରୀତ ହୋଇଗଲେ ଘରେ ସୁରକ୍ଷିତ ହୋଇ ରହିବା ମଣିଷ ମଧ୍ୟ ମରିଯାଏ। ଜୟ ଶ୍ରୀକୃଷ୍ଣ।